ବହୁତ ଖୁସି ଅଛି। ଆଜି ଏଠାରେ ଯେଉଁ ସର୍ବସାଧାରଣ ମୋ ବାପା ଜଣେ ସାତଟା ଟେବୁଲରୁ ଯେଉଁ ନିଜର ଜୀବନ ଷ୍ଟାର୍ଟ କରିଥିଲେ ହୋଟେଲରୁ, ଆଜି ତାଙ୍କର ଗୋଟେ ସନ୍ତାନ ମୁଁ, ସେ ଇଏ ମାଟିର ସୌଯୋଗ୍ୟ ସନ୍ତାନ ମୁଁ ଗୋଟେ। ସେଥିପାଇଁ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଆଶୀର୍ବାଦ କରିଛନ୍ତି, ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରିଛି। 4.5 କୋଟିଙ୍କର ଯେଉଁ ଆସ୍ଥା ବିଜୁ ଜନତା ଦଳ ଭଳିଆ ଦଳରେ ମୋତେ ଆଜି ଯେଉଁ ପ୍ରାର୍ଥୀ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଟା ପାଇଁ ବହୁତ ଗର୍ବିତ। ଦେଖନ୍ତୁ, ନିର୍ବାଚନ ତ ପ୍ରଥମ ଥର ପାଇଁ ମୁଁ ଓହ୍ଲଉଛି, କିନ୍ତୁ ଆମେ ଜନସାଧାରଣଙ୍କ ସହିତ, ଆମର ସଂସ୍ଥା ଦ୍ୱାରା ଆଉ ଏଠାରେ ଲୋକଙ୍କ ସହିତ ଦୀର୍ଘ ବହୁତ ବର୍ଷ ହେଲାଣି ଅଛୁ। ଆପଣମାନେ ଜାଣି ଖୁସି ହେବେ, 1996 ମସିହାରେ ଆମର ପ୍ରଥମ ଗୋଟେ କଲେଜ ଟି ଆମେ କରିଥିଲୁ, ଜେଜେମାଆଙ୍କ ନାଁରେ ପ୍ରଥମ କଲେଜ ଟି ଆମେ କରିଥିଲୁ, ଯେଉଁଟାକି ଆଜି ଗଭର୍ଣ୍ଣମେଣ୍ଟ ଏଡେଡ଼ ହେଇଛି। ସେଇଭଳିଆ ଆମର ଚିନ୍ତାଧାରା ଏହାର ଆମର ଯେଉଁ ଜିଲ୍ଲାର ଲୋକମାନଙ୍କ ପାଇଁ ଥିଲା, ଆମର ଉଚ୍ଚ ଚିନ୍ତାଧାରା ଥିଲା ଏଠାରେ ଲୋକମାନଙ୍କ ପାଇଁ। ସବୁବେଳେ ଆମେ ଲୋକଙ୍କ ସହିତ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଁ ସମ୍ମାନ ରଖିବି, ବାପାଙ୍କ ସମ୍ମାନ ମୁଁ ରଖିବି।